ପୁଣି ଚର୍ଚ୍ଚାରେ କଟକର ବିଜେଡି ସାଂସଦ ଦିଲ୍ଲୀରେ ପୂର୍ବତନ ମୁଖ୍ୟମନ୍ତ୍ରୀ ହରେକୃଷ୍ଣ ମହତାବଙ୍କ ଲିଖିତ ଓଡ଼ିଶା ପୁସ୍ତକର ହିନ୍ଦୀ ଅନୁବାଦ ପୁସ୍ତକ ଉନ୍ମୋଚନ ଉତ୍ସବରେ ଭର୍ତ୍ତୃହରିଙ୍କୁ ପ୍ରଶଂସା କରିଥିଲେ ମୋଦି। ଆଉ ଏବେ ପ୍ରଜାତନ୍ତ୍ରର ବିଶ୍ୱ ମିଳନ ଉତ୍ସବରେ ଭର୍ତ୍ତୃହରିଙ୍କୁ ନେଇ ଧର୍ମେନ୍ଦ୍ରଙ୍କ ମନ୍ତବ୍ୟ ଚର୍ଚ୍ଚାର ବିଷୟ ପାଲଟିଛି। କଟକରେ 72ତମ ବିଶ୍ୱ ମିଳନ ଉତ୍ସବକୁ ଉଦ୍ଘାଟନ କରି ଧର୍ମେନ୍ଦ୍ର ପ୍ରଧାନ କହିଛନ୍ତି, ସାରା ଦେଶରେ ନଭେମ୍ବର 26 ତାରିଖକୁ ଏବେ ସାମ୍ବିଧାନିକ ପ୍ରତିଷ୍ଠା ଦିବସ ଭାବରେ ପାଳନ କରୁଛି। ଏହା ପଛରେ ଭର୍ତ୍ତୃହରିଙ୍କର ପ୍ରମୁଖ ଭୂମିକା ରହିଛି, କିନ୍ତୁ ବିଜେଡି ଏବେ ତାଙ୍କୁ କାହିଁକି ଗୁରୁତ୍ୱ ଦେଉନାହିଁ ତାହା ତାଙ୍କୁ ଆଶ୍ଚର୍ଯ୍ୟ କରିଛି। ଧର୍ମେନ୍ଦ୍ରଙ୍କ ଏଭଳି ମନ୍ତବ୍ୟ ରାଜନୈତିକ ଚର୍ଚ୍ଚାର ପ୍ରମୁଖ ପ୍ରସଙ୍ଗ ହୋଇଛି। ଲମ୍ବା ସମୟ ପାର୍ଲାମେଣ୍ଟରେ ରହିବା ପରେ କ'ଣ ଫାଇଦା ହେଲା? ତାଙ୍କ ଦଳ ତାଙ୍କୁ କାହିଁକି ଦେବେହେନ ବରିଷ୍ଠ ନେତା ତାଙ୍କ ଦଳର ପରାମର୍ଶ ଦେବେ? ତାଙ୍କର ଆଜିକାଲି ଭଲ ପ୍ରଭାବ ବି ଅଛି ବରିଷ୍ଠ ନେତା ସେ ତାଙ୍କ ଦଳର। ଭର୍ତ୍ତୃହରି ବାବୁଙ୍କୁ ତାଙ୍କ ଦଳ କାହିଁକି ଓଡ଼ିଶା ପାଇଁ ଉପଯୋଗ କରୁନି ମୁଁ ଜାଣିନି, କରିବେ ବଧାର। କିନ୍ତୁ ଭର୍ତ୍ତୃହରି ବାବୁଙ୍କ ପ୍ରଚେଷ୍ଟାରେ ସମ୍ବିଧାନ ଯୋଉଦିନ ଇଣ୍ଟ୍ରୋଡକ୍ସନ ହେଇଥିଲା 26 ନଭେମ୍ବର, 26 ନଭେମ୍ବରକୁ ଆମେ କେହି ଜାଣିଥିବା ନ ଜାଣିଥିବା ମୁଁ ମନେ ପକାଉଛି ଆଜି, 26 ନଭେମ୍ବରକୁ ଭାରତରେ ସମ୍ବିଧାନ ଦିବସ ଭାବେ ଆଜି ଭର୍ତ୍ତୃହରି ବାବୁଙ୍କ ପ୍ରଚେଷ୍ଟାରୁ ଭାରତୀୟ ସମ୍ବିଧାନର ସ୍ୱୀକୃତି ଯାଉଛି। ଆମର ତ ବଡ଼ ବୋଲି ବଡ଼ରେ ରହିଯାଉଛି। ଇଏ ଆମ ସଭ୍ୟତା ଆମ